ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ମାନନୀୟ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି କାରଣରୁ ଧାନ ଚାଷ ଏବଂ ମକା ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଶତ ପ୍ରତିଶତ ଜମିରେ ଧାନ ଚାଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲେ ହେଁ ବର୍ଷା ଅଭାବରୁ ଜମିଗୁଡ଼ାକ ଫାଟି ଆଁ ଗଲାଣି। ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଧାନ ଅମଳରେ ବହୁଳ ପରିମାଣରେ ହାନି ଘଟିବ। କରୋନା ମହାମାରୀ ସମୟରେ ଅଞ୍ଚଳର ଚାଷୀକୁଳ ବହୁ କଷ୍ଟରେ ଧାର କରଜ ତଥା ବିଭିନ୍ନ ବ୍ୟାଙ୍କରୁ ଋଣ କରି ଚାଷ କାର୍ଯ୍ୟ ସମାପନ କରିଛନ୍ତି। ହେଲେ ଶ୍ରାବଣ ମାସରେ ସମ୍ପୂର୍ଣ୍ଣ ବୃଷ୍ଟିଶୂନ୍ୟ ହୋଇପଡ଼ିଥିବା ଯୋଗୁଁ ଧାନ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଚାଷୀ ଋଣ କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକ 70% ପରିବାର ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଫଳରେ ଅନେକ ଚାଷୀ ମାନସିକ ସ୍ତରରୁ ଭାଙ୍ଗି ପଡ଼ିଛନ୍ତି। ବେଳ ଥାଉଣୁ ସରକାରଙ୍କ ପକ୍ଷରୁ କିଛି ପ୍ରତିକାର ବ୍ୟବସ୍ଥା କରାନଗଲେ, ଅର୍ଥାତ୍ ଚାଷୀମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି କୃଷି ଋଣ ଛାଡ଼ କଲେ ଚାଷୀକୁଳ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଫସଲ ବୀମା ସମୟ ସୀମା 31 ଜୁଲାଇ ପର୍ଯ୍ୟନ୍ତ ଥିବାବେଳେ ଅନେକ ଚାଷୀ ବୀମା ଯୋଜନାରୁ ବଞ୍ଚିତ ଅଛନ୍ତି। ଏଣୁ ଚାଷୀ ବୀମା ଯୋଜନାକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରି ଚାଷୀଙ୍କୁ ଏହି ଯୋଜନାରେ ସାମିଲ ହେବାର ସୁଯୋଗ ଦିଅନ୍ତୁ। ସେହିପରି ବ୍ଲକରେ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଅଭାବରୁ ଅଞ୍ଚଳର ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସବସିଡ଼ି ଭିତ୍ତିରେ ଚାଷୀଙ୍କୁ ପାଣି ମୋଟର ଓ ଗଭୀର ନଳକୂପ ଖନନ ଯୋଗାଇବା ବ୍ୟବସ୍ଥା କରିବାକୁ ଗ୍ରୁପ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏ ନେଇ ଏଠାରେ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ବସନ୍ତ ପାଣିଗ୍ରାହୀ, କିଶୋର ସିଂ, ଅଜୟ ହିଆଲ, ବିକି ପାତ୍ର, ରବି ପାଣିଗ୍ରାହୀ, ସୁଶାନ୍ତ ଶତପଥୀ, ପିଙ୍କୁ ସାହୁ, କାଳିଆ ପାତ୍ର, ମଣ୍ଟୁ ଦାସଙ୍କ ସମେତ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ତେନ୍ତୁଳିଖୁଣ୍ଟିରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସମ୍ପୂର୍ଣ୍ଣ ମକା ଏବଂ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ତେଣୁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ ଚାଷୀ ଏକାଠି ହୋଇକି ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଆସିଥିଲୁ। ଆମର ମୁଖ୍ୟ ଦାବି ହେଲା ଚଳିତ ବର୍ଷ ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁକରି ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା ଏବଂ ଚାଷୀ ଭାଇମାନଙ୍କ ପାଇଁ ସବସିଡ଼ିରେ ମୋଟର ପାଣି ମୋଟର ଯୋଗାଇ ଦେବା ବ୍ୟବସ୍ଥା କରିବା ଏବଂ ଇନ୍ସୁରାନ୍ସ ଫସଲ ବୀମା ଯେଉଁ ଯୋଜନା ଥିଲା ତା 5 ଅଗଷ୍ଟ ପର୍ଯ୍ୟନ୍ତ ତାକୁ ଆସନ୍ତା 31 ଅଗଷ୍ଟ ପର୍ଯ୍ୟନ୍ତ କରିବା ପାଇଁ ଆମେ ସରକାର ପାଖରେ ତହସିଲଦାରଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରିବାକୁ ଆସିଥିଲୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କସ୍ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।